ଆଜ୍ଞା ଖୋଲି ପକା ଯେତେ ପାରୁଛୁ ଉପର ଖୋଲୁ ଯଦି ପାରୁଛୁ ତଳଟା ଖୋଲିକି ଦେଖେଇ ଦେ। ପିଲାଙ୍କ ଡିମାଣ୍ଡ ପୁରା କର ଦୁଧ ଜାଗାର ତମ କାଳିଆ ଫୁସା ଖୋଲିକି ଦେଖାଅ। ଆଉ ଟିକେ ଯୋଉ ମାଗିଆଟା ହଉଛି ତାକୁ କହୁଛି ରାତିର ଯିବୁ ମା ଦୁଧ ଖୋଲିକି ଦେଖିଦବୁ। ପ୍ରାଇଭେଟ ଜିନିଷ ଯଦି ଦେଖେଇବାର ଅଛି ତାହେଲେ କ୍ରୋମରେ ଦେଖାଅ ବହୁତ ପଇସା ଇନକମ ହେଇଯିବ ଆଉ ତମ କାଳିଆ ଫୁସା ରାତାରାତି ଧନୀ ହେଇଯିବ। ଏତିକି ବୁଝି ପାରୁନୁ ମେଣ୍ଟି କେହି ସାହୁ ଭାଉଜ ନା ନେଇକି କମଉଥିଲୁ ପଇସା ଏବେ ପଇସା ସଟ ହେଇଗଲା ବୋଧେ ଯାତ୍ରାରେ ଫିଲ୍ମ ଦେଖେଇଦେଲୁ ଦୁଧ ତୁ କାମାନ ହେଇଗଲେ ପୁରା ବେଧ। अच्छा ତ ହେ ଗାଇସ୍ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ ଆଉ କମେଣ୍ଟ କରିବ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ।